ଜୟ ଜଗନ୍ନାଥ। ପ୍ରିୟା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆମେ ଆଜି ଏପରି ଗୋଟେ ଜାଗାକୁ ଯିବା, ଯାହାକି ତାହା ଏକ ପ୍ରାଚୀନ ଶୈବପୀଠ। ଆସନ୍ତୁ, ଆମେ ସେଇ ମନ୍ଦିର ଭିତରକୁ ଯିବା ଏବଂ ଦେଖିବା, ସେ ମନ୍ଦିର ବିଷୟରେ କିଛି ଜାଣିବା ଏବଂ ପ୍ରଭୁ ଉନ୍ନକୋଟେଶ୍ୱର ମହାଦେବ, ତାଙ୍କ ନାଁ ଏପରି କାହିଁକି ହେଇଛି, ତାହା ମଧ୍ୟ ଆମେ ଜାଣିବା। ପ୍ରାଚୀନ ଶୈବପୀଠ ଶ୍ରୀ ଶ୍ରୀ ଉନ୍ନକୋଟେଶ୍ୱର ମହାଦେବ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କାଲୁରିଆ ପଞ୍ଚାୟତ ଲତାଦେଇପୁର ଶାସନସ୍ଥ ବ୍ରାହ୍ମଣୀ ନଦୀ କୂଳରେ ଶ୍ରୀ ଶ୍ରୀ ଉନ୍ନକୋଟେଶ୍ୱର ମହାଦେବଙ୍କର ମନ୍ଦିରଟି ରହିଛି। ତା ଛଡ଼ା ଏହା କୌଣସି ଇତିହାସ କିମ୍ବା କିମ୍ବଦନ୍ତୀରେ ଏଥିରୁ କିଛି ଜଣାପଡ଼େ ନାହିଁ। କିନ୍ତୁ ଢେଙ୍କାନାଳର ରାଣୀ ଯାହାକି ଇତିହାସରେ ଦର୍ଶାଇଛନ୍ତି ଏହି ମନ୍ଦିର ବିଷୟରେ, ଯାହା ସେଇଥିରୁ ଜାଣିବା କଥା। ଏହା ବହୁତ ପ୍ରାଚୀନ ଏବଂ ପୁରାତନ ଶୈବପୀଠ। କୁହାଯାଏ, କୋଟିଏ ଲିଙ୍ଗରୁ ଗୋଟିଏ କମ୍ ବୋଲି ନାଁ ତାଙ୍କର ଉନ୍ନକୋଟୀଶ୍ୱର ହୋଇଛି। କେହି କେହି ତାଙ୍କୁ ଅନ୍ନକୋଟୀଶ୍ୱର, କେହି କେହି ତାଙ୍କୁ ଉନ୍ନକୋଟୀଶ୍ୱର ମଧ୍ୟ କହନ୍ତି। ପୂର୍ଣ୍ଣମୀ ପକ୍ଷରେ ଶିଳା ଟିକେ ବଢ଼ି ଆସନ୍ତି, ଅମାବାସ୍ୟା ପକ୍ଷେ ଛିଡ଼ି ଯାଆନ୍ତି। ଏହା ସେହି ହରଙ୍କୁ ହିଁ ଜଣା, ଯିଏକି ତାଙ୍କ ଲୀଳା ତାଙ୍କୁ ହିଁ ଜଣା। କାହିଁକି ଏପରି ହୁଏ, ତାହାର କୌଣସି ଆଜି ପର୍ଯ୍ୟନ୍ତ ପ୍ରମାଣ କି କେହି କହିବି ପାରିବେ ନାହିଁ। ଆଗରୁ ଏହା ସ୍ୱର୍ଣ୍ଣଲିଙ୍ଗ ଥିଲା। ଲିଙ୍ଗରୁ ସୁନା ଖଣ୍ଡେ ଖଣ୍ଡେ ଛାଡ଼ୁଥିଲା। ସେବକ ତାର ସେବା କରୁଥିଲା। ସେବକର ଯେତେବେଳେ ଲୋଭ ଶକ୍ତି ବଢ଼ିଗଲା, ସେବକ ସ୍ୱର୍ଣ୍ଣଲିଙ୍ଗରେ ଶାବୁଳ ମାରିଦେଲା। ମନ୍ଦିର ନଥିଲା କି ଶକ୍ତି ବି କିଛି ନଥିଲେ। ଠାକୁର, କେବଳ ଠାକୁର ହିଁ ଥିଲେ। ଭଗବାନ ସେବକଙ୍କର ଲୋଭ ଶକ୍ତି କମେଇବା ପାଇଁ ଶିଳା ପାଲଟି ଗଲେ। ସେଇ ଶିଳା ଆସ୍ତେ ଆସ୍ତେ କ୍ଷରିତ ହୋଇ ଚାଲିଛି। ଲୋକକଥା ଅନୁସାରେ କୁହାଯାଏ, ରାଜା ପ୍ରତାପ ରୁଦ୍ରଦେବ ଏହି ମନ୍ଦିର ତୋଳିଛନ୍ତି। କୁହାଯାଏ, ପ୍ରାୟ 1152 ଖ୍ରୀଷ୍ଟାବ୍ଦରେ ମନ୍ଦିରଟି। କିନ୍ତୁ ଇତିହାସ କହେ, ଏହା 1600 ମସିହାରେ ନୃସିଂହ ଭମରବରଙ୍କ ଦ୍ୱାରା ତିଆରି ହୋଇଥିଲା। ମନ୍ଦିର ପାର୍ଶ୍ୱ ଦେବତା ବସିନାହାନ୍ତି। ମନ୍ଦିରର ଧ୍ୱଜା ମଧ୍ୟ ନାହିଁ। ସେ ତ ନିଜେ ଆବିର୍ଭାବ, ତେଣୁ ତାଙ୍କୁ ପ୍ରତିଷ୍ଠା କରିବ ବା କିଏ? ଠାକୁର ଅଛନ୍ତି ବୋଲି ମନ୍ଦିର ତିଆରି କରାଯାଇଛି। ମନ୍ଦିରର ଶୀର୍ଷ ଭାଗରେ ସେଇ ଶାବଳଟି ତାର ଅଗ୍ରଭାଗ ଅଛି। ଏହା ଥିଲା ଅନ୍ନକୋଟୀଶ୍ୱରଙ୍କର କିଛି ମହିମା। ସତରେ ଏ ମନ୍ଦିରଟି ବହୁତ ହିଁ ସୁନ୍ଦର ଏବଂ ପୁରାତନ ମନ୍ଦିର। ଆପଣମାନେ ଦେଖିକି ଜାଣିପାରୁଥିବେ। ଆର ପଛପଟ ସାଇଡ଼୍ରେ ଗୋଟେ ନଦୀଟେ ବୋହି ଯାଇଛି। ଜାଗାଟି ଦେଖନ୍ତୁ, କେତେ ସ୍ପେସ୍, କେତେ ସୁନ୍ଦର, ପୁରା ହରାଭରା ପରିବେଶ। ଏଠାରେ କୌଣସି କାମ କାର୍ଯ୍ୟ, ବିବାହ, ବ୍ରତ, ରୁଦ୍ରାଭିଷେକ କରିବା ପାଇଁ ବହୁତ ହିଁ ଭଲ ଜାଗା ହେଇଛି। ଆପଣମାନେ ନିଶ୍ଚିନ୍ତ ଯଦି ଏପଟକୁ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ବୁଲିକିନା ଯାଇପାରିବେ। ଇଏ ରହିଲା ଠାକୁରଙ୍କର, ଏଠାରେ ନନ୍ଦୀ ଅଛନ୍ତି। ଆମେ ଭିତରକୁ ଯଦି ଦେଖିବା ପାଇଁ ଯାଉଛେ ମନ୍ଦିରଟି, ଏଇଠାରେ ଅନ୍ନକୋଟୀଶ୍ୱର ବିରାଜ, ଏଇ ତାଙ୍କର ଗର୍ଭଗୃହ ରହିଛି। ଗର୍ଭଗୃହରେ ଏକ ବୃତ୍ତାକାର ଯୋନି ପୀଠଟି ରହିଛି। ତା ଭିତରେ ପ୍ରଭୁ ଉନ୍ନକୋଟୀଶ୍ୱରଙ୍କର ଆବିର୍ଭାବ ସେଇଠୁ ହୋଇଥିଲା। ଇଏ ରହିଲେ ମା ପାର୍ବତୀ। ଆଶା କରୁଛି, ଏହି ଚ୍ୟାନେଲଟି ଆପଣମାନଙ୍କ ପାଇଁ କିଛି କିଛି ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି। ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ଏବଂ ନିତିଦିନିଆ ଜୀବନରେ ଘଟଣା ବିଷୟରେ କିଛି ଜାଣିପାରିବେ, ଏହା ହିଁ ମୋର ପ୍ରୟାସ। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁକା ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।